ରାଜ୍ୟରେ ତଳମୁହା କରୋନା ଗ୍ରାଫ୍ ଫେବୃଆରୀ ଦ୍ୱିତୀୟ ସପ୍ତାହ ସୁଦ୍ଧା ଆସିପାରେ ଭଲ ସ୍ଥିତି ଆଉ ଦିନକ ପରେ ଆସିବ ଫେବୃଆରୀ ଗାଇଡ୍ଲାଇନ୍ କୋହଳ ହୋଇପାରେ କିଛି କଟକଣା ଓଡ଼ିଶାରେ ଦୈନିକ କରୋନା ସଂକ୍ରମଣ ସଂଖ୍ୟା 5000 ତଳକୁ ଖସିଲା ଗତ 24 ଘଣ୍ଟାରେ 4843 ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1023 କେସ୍ ରହିଛି ଏହିପରି ସଂକ୍ରମଣ କମିଲେ ଫେବୃଆରୀ ଦ୍ୱିତୀୟ ସପ୍ତାହ ସୁଦ୍ଧା ଆମେ ଭଲ ସ୍ଥିତିକୁ ଆସିଯିବା ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ତେବେ ଆଜି ଆଉ 19 ଜଣଙ୍କ ମୁଣ୍ଡ ନେଇଛି ମହାମାରୀ କରୋନା ଏବେ ବି ରାଜ୍ୟରେ ଡେଲ୍ଟା ଏବଂ ଓମିକ୍ରନ୍ ଭୂତାଣୁ ସକ୍ରିୟ ରହିଛି ବିପଦ ଟଳିନି ଆମକୁ ସତର୍କ ରହିବାକୁ ପଡ଼ିବ ବୋଲି ଚେତାଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ତେବେ ଦିନକ ପରେ ଆସିବାକୁ ଥିବା ଫେବୃଆରୀ ଗାଇଡ୍ଲାଇନ୍ରେ କିଛିଟା କଟକଣା କୋହଳ ହୋଇପାରେ ସ୍କୁଲ କଲେଜ ଖୋଲିବା ନେଇ ନିଷ୍ପତ୍ତି ନେଇପାରନ୍ତି ରାଜ୍ୟ ସରକାର ଯଦିଓ କାଲି ଆଜିର ଡିଫରେନ୍ସ ବେଶୀ ନାହିଁ କିନ୍ତୁ ଆମର 5000 ତଳେ ଆମର ପଜିଟିଭିଟି ରେଟ୍ ଅଛି ଦୁଇ ନମ୍ବର ଯେଉଁଟା କହିଲେ ଯେଉଁ 2 ଦିନ ଆଗରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁଟା ହେଇଥିଲା ରିଭ୍ୟୁ ହେଇଥିଲା ରିଭ୍ୟୁ ପରେ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ସେଇ ଜିନିଷ ଆସିଛି ଯେ ଆମର ସର୍ଭେଲାନ୍ସ ଜାରି ରହିବ ଆମର ଟ୍ରିଟମେଣ୍ଟ ମୋଡାଲିଟିରେ ଫେସିଲିଟି କ'ଣ ଅଛି ତାକୁ ବଢ଼େଇବୁ ଆମର ସ୍କିଲ୍ ଡେଭଲପମେଣ୍ଟ ପାଇଁ ଟ୍ରେନିଂ ଜାରି ରହିବ ଆଜିର ଏକ୍ଜାକ୍ଟ ଫିଗର ନଥିଲେ ବି ଏଇଟା ହେଉଛି ଗୋଟେ ଭଲ ଏଚିଭମେଣ୍ଟ ଆମର ଫାର୍ଷ୍ଟ ଡୋଜ୍ର ସେକେଣ୍ଡ ଡୋଜ୍ର ବି ଆମର ଯେଉଁ ଡ୍ୟୁ ଅନୁସାରେ ଆମର ଭ୍ୟାକ୍ସିନେସନ୍ ଚାଲିଛି ତା ସାଙ୍ଗରେ ଯେଉଁ ଏଡିସନାଲ୍ ଭ୍ୟାକ୍ସିନେସନ୍ ରହିଲା 15ରୁ 18 ବର୍ଷର ପିଲା ଆଉ ଆମର ହେଲ୍ଥ କେୟାର ୱାର୍କର ବା ଫ୍ରଣ୍ଟଲାଇନ୍ ୱାର୍କର ମାନଙ୍କର ସେଟା ବି ଆମର ଜାରି ସେପଟେ ବର୍ତ୍ତମାନ ସୁଦ୍ଧା 92% ଟିକାକରଣ ସମ୍ପୂର୍ଣ୍ଣ ହୋଇଛି ଏହା ଗୋଟିଏ ଭଲ ଉପଲବ୍ଧି 15ରୁ 18 ବର୍ଷର ପିଲା ଓ ସମ୍ମୁଖ ଯୋଦ୍ଧା ଟିକାକରଣ ତ୍ୱରାନ୍ୱିତ କରାଯାଇଛି ଦେଶର ଅନ୍ୟ ରାଜ୍ୟର ସଂକ୍ରମଣ କମିବା ସହ ଓଡ଼ିଶାରେ ମଧ୍ୟ ସଂକ୍ରମଣ ହାର ଲଗାତାର କମୁଛି ତେବେ ଆମେ ସମ୍ପୂର୍ଣ୍ଣ ବିପଦମୁକ୍ତ ନୁହେଁ ତୃତୀୟ ଲହର ପରେ ଓମିକ୍ରନ୍ର ନୂଆ ପ୍ରଜାତି BF2 ଦ୍ୱାରା ମାର୍ଚ୍ଚ ମାସ ବେଳକୁ କିଛିଟା ସଂକ୍ରମଣ ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି ଆମେ ସଚେତନ ରହିବା କହିଛନ୍ତି ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ରାଜ୍ୟରେ କିଛି ଦିନ ହେବ ସଂକ୍ରମଣ ସଂଖ୍ୟା କମିବା ଆରମ୍ଭ ହୋଇଛି ଯଦିଓ ଆମେ ଭଲ ପରିସ୍ଥିତିରେ ଅଛେ କିନ୍ତୁ କହିହେବନି କି ଯେ ସମ୍ପୂର୍ଣ୍ଣ ଭାବରେ ବିପଦ ଟଳି ଯାଇଛି ଆଗକୁ ଆମ ରାଜ୍ୟ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ଅଛି ପଞ୍ଚାୟତ ନିର୍ବାଚନ ପ୍ରଚାର ହେବ ଭୋଟ ଗଣତି ହେବ ନିର୍ବାଚନ ହେବ ଫଳାଫଳ ବାହାରିବ ଯେଉଁଥିରେ ଏକାଧିକ ଲୋକ ରୁଣ୍ଡ ହୋଇପାରନ୍ତି ଜନସମାବେଶ ବଢ଼ିପାରେ ଏବଂ ଆଉ ଗୋଟିଏ ପିକ୍ କିମ୍ବା ସଂକ୍ରମଣ ସଂଖ୍ୟା ପୁଣି ବଢ଼ିପାରେ ଦ୍ୱିତୀୟ ଜିନିଷ ଓମିକ୍ରନ୍ର ନୂଆ ପ୍ରଜାତି ଯେଉଁଟା BA.2 କଥା ଆମେ ବାରମ୍ବାର ଆଲୋଚନା କରୁଛେ ବାହାର ଦେଶରେ ସେଥିରେ ବି କିଛି ମାତ୍ରାରେ ସଂକ୍ରମଣ ବୃଦ୍ଧି ପାଉଛି ତେଣୁ ଆମେ ସମ୍ପୂର୍ଣ୍ଣ ଭାବରେ ବିପଦକୁ ବାହାରି ଯାଇଛି କହିହେବନି ତ ଯଦି ଆମେ ସବୁ ଦୃଷ୍ଟିରୁ ଦେଖିବା ତ ନିହାତି ଭାବରେ ଯଦିଓ ଫେବୃଆରୀ ମାସରେ ପରିସ୍ଥିତି ଦେଖି ସରକାର ଡିସିସନ୍ ନେବେ କ'ଣ କଟକଣା କରାଯିବ କିନ୍ତୁ ମୁଁ କହିବି ରାଜନୈତିକ ସମାବେଶ ଧାର୍ମିକ ସମାବେଶ ସାମାଜିକ ସାଂସ୍କୃତିକ ସମାବେଶ ଯେଉଁଠି ଏକାଧିକ ଲୋକ ରୁଣ୍ଡ ହେବେ କିମ୍ବା ଏକାଧିକ ଜନସମାବେଶ ବଢ଼ିବାର ଆଶଙ୍କା ରହୁଛି ସେଠି କଟକଣା କରିବା ନିହାତି ଆବଶ୍ୟକ ନୂଆ କରୋନା ଭାଇରସ୍ ନିଓକୋଭ୍କୁ ନେଇ ଯେଉଁ କଳ୍ପନା ଜଳ୍ପନା ଆଶଙ୍କା ପ୍ରକାଶ ପାଇଛି ତାହା ଅମୂଳକ ଓ ଭିତ୍ତିହୀନ ଏହାର କୌଣସି ପ୍ରାମାଣିକ ତଥ୍ୟ ନାହିଁ ବୋଲି ହୁ ସ୍ପଷ୍ଟ କରିସାରିଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍